ବାରମ୍ବାର ତାଗିଦ ପରେ ମାନୁନାହାନ୍ତି ସରକାରୀ ଅଧିକାରୀ। ତେବେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ନୀଳଗିରି ଉପଖଣ୍ଡ ମେଡ଼ିକାଲ ଚିତ୍ର, ଯାହାକି ଯେଉଁ ସମସ୍ୟା ଥିଲା ବର୍ତ୍ତମାନ ସେ ସମସ୍ୟା ବର୍ତ୍ତମାନ ରହିଛି, ସୁଧୁରିବାର ନାଁ ଧରୁନାହିଁ। ଯେଉଁ ଅଧିକାରୀ ଅଛନ୍ତି ତା ବାରମ୍ବାର କହିଲା ପରେ ବି ସେ ତାକୁ ଚାତୁନାହାନ୍ତି ଏବଂ ମନମାନି କରୁଛନ୍ତି। ଏବଂ ଆଜି ଦେଖିଲେ ଯେଉଁ ପିଲାମାନେ ଯେଉଁ ଅସୁସ୍ଥ ଭାବରେ ଅଛନ୍ତି ମେଡ଼ିକାଲ ଅବସ୍ଥା, ଆପଣ ଦେଖିଥିଲେ ତାଙ୍କୁ ତାଗିଦ କରିଥିଲେ, ତାପରେ ବି ସେମାନେ ମନମାନି କରୁଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବହୁତ ଶୀଘ୍ର। ପିଲାମାନେ ଯେଉଁ ଅଛନ୍ତି ଅଂଶୁଘାତ ଆଜି ଶିକାର ହେଇଥିଲେ, କିନ୍ତୁ ସେମାନଙ୍କ ଅଂଶୁଘାତ କକ୍ଷ ଅଛି, କିନ୍ତୁ ତଳେ ସେମାନେ ବର୍ତ୍ତମାନ ସେ ଅଂଶୁଘାତ କକ୍ଷକୁ ଭିଜିଟ୍ କରି ଦେଖିବେ ଏମାନେ କାହିଁକି ଏଠି ତଳେ ଶୋଇଛନ୍ତି, କାହିଁକି ସେଇଠି ଦେଇନାହାନ୍ତି, ତାଙ୍କୁ ଏକ୍ସପ୍ଲାନେସନ୍ ମଗାଯିବ। ତ ଶୁଣିଥିଲେ ବିଧାୟକ ଯିଏ ଅଛନ୍ତି ସେ ମଧ୍ୟ ତାଗିଦ କରୁଛନ୍ତି, ଏବଂ ଅଧିକାରୀ ଯିଏ ଅଛନ୍ତି କ'ଣ କହିବେ ସାର୍? ବାରମ୍ବାର ଆପଣଙ୍କୁ ତାଗିଦ କରାଯାଉଛି, କିନ୍ତୁ ମେଡ଼ିକାଲ ଏବେ ବି ଅବସ୍ଥା ରାଗି ରହୁଛି, କ'ଣ କହିବେ ମ୍ୟାଡ଼ାମ? ଆପଣ ନିଜେ ଦାୟିତ୍ୱରେ ରହୁଛନ୍ତି, ମେଡ଼ିକାଲ ବାରମ୍ବାର ଆପଣଙ୍କୁ କୁହାଯାଉଛି ଏସି ଚାଲୁ କରାଯାଉନି, ଚାଲୁ କରାହେଇଥିଲା ଏସିର ରିମୋଟ ନର୍ସିଂ ଅଫିସରଙ୍କ ପାଖରେ ରହୁଛି, ସେମାନେ ଚଲାଉଛନ୍ତି। ହଁ ବର୍ତ୍ତମାନ ମାଗିଲେ ସେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଜି ବିଧାୟକ ମଧ୍ୟ ଆପଣ ତାଗିଦ କଲେ, ଠିକ୍ ଟାଇମ୍ରେ ମେଡ଼ିକାଲ ଆସୁନାହାନ୍ତି। ମୁଁ କୌଣସି ଅଥରାଇଜ୍ ନୁହେଁ କହିବା ପାଇଁ, ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଆପଣଙ୍କ ନାଁରେ ଅଭିଯୋଗ ମିଳୁଛି। ତ ଶୁଣିଥିଲେ ଦେଖୁଥିଲେ କିଭଳି ଯେଉଁ ଯେଉଁ ଅଧିକାରୀ ଯେଉଁ ଅଛନ୍ତି ମନମାନି କରୁଛନ୍ତି, ଏବଂ ତାଙ୍କୁ କୌଣସି ପ୍ରତିକାର ଏବଂ ଉତ୍ତର ଦେଉନାହାନ୍ତି, ଯାହାକି ତାଙ୍କ ନାଁରେ ଅଭିଯୋଗ ରହୁଛି। ସେ ମେଡ଼ିକାଲ ଆସୁଛନ୍ତି ଠିକ୍ ଟାଇମ୍ରେ, ମଧ୍ୟ ଆସୁନାହାନ୍ତି, ଅଧିକାଂଶ ଟାଇମ୍ରେ ଛୁଟିରେ ରହୁଛନ୍ତି, ଏବଂ ତାଙ୍କର ଯେଉଁ କାର୍ଯ୍ୟ ରହୁଛି, ଯେଉଁ ତଦାରଖ ଦାୟିତ୍ୱ, ଏସି ଚାଲୁଛୁ କି ନାହିଁ, ମେଡ଼ିକାଲ ସବୁ ଫ୍ୟାନ୍ ବ୍ୟବସ୍ଥା ଚାଲୁଛି ନାହିଁ, ଅବ୍ୟବସ୍ଥା ଭିତରେ ରହୁଛି, ସେ ସ୍ଥାନୀୟ ଲୋକମାନେ ଅଛନ୍ତି, କ'ଣ କହିବେ? ଏଇ ଯେଉଁ ଆପଣ ପିଲାଙ୍କୁ ନେଇକି ଆସିଥିଲେ ଅବ୍ୟବସ୍ଥା ଦେଖୁଛନ୍ତି, ଏସି ଚାଲୁନି, କ'ଣ କରୁଛନ୍ତି? ଏସି ତ ଚାଲୁଛି, ତାଙ୍କୁ କମ୍ପ୍ଲେନ୍ ଦେଲାବେଳକୁ ତ ସେ ଶୁଣୁନାହାନ୍ତି, କହୁଛନ୍ତି ଏସି ଖରାପ ଅଛି। ଏବେ ଆସିକି ଦେଖିଲାକୁ ଏବେ ନିଜେ ଆଣିକି ରିମୋଟ ଅନ୍ କଲେ, ପିଲାମାନଙ୍କୁ କ'ଣ ହେଇଥିଲା? ପିଲାମାନଙ୍କୁ ଅଂଶୁଘାତ ହେଇଯାଇଥିଲା, ସବୁ ତ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି ନା, ଏଠି ପ୍ରବଳ ଗୁରୁ ଗରମ ହେଉଛି। ତ ଯେଉଁ ପିଲାମାନେ ଯେଉଁ ଅଂଶୁଘାତ ଶିକାର ହେଇଛନ୍ତି କହୁଛନ୍ତି, ତ ସେମାନେ ଅଂଶୁଘାତ କକ୍ଷ ମଧ୍ୟ ଅଛି, ଯେହେତୁ ସେମାନଙ୍କୁ ସେଠି ଏସି ଅଛି ବ୍ୟବସ୍ଥା ସବୁ କରାଯାଇଛି, ସେଟାକୁ ନେଉନାହାନ୍ତି, ସିଏ କହୁଛନ୍ତି ସେଇଟା ଖରାପ ଅଛି, ପ୍ରୋବ୍ଲେମ୍ ଅଛି ସେଠି, ଏଠି ଉପରୁ ନେଇ ଆସୁଛନ୍ତି। ରଖିଲେ ଯେଉଁ ପେଡ଼େଟିକ୍ ଶିଶୁ ବିଭାଗ ରଖିଲେ, କ'ଣ ପିଲାମାନେ ଠିକ୍ରେ ଅଛନ୍ତି ନା ନାହିଁ? ଠିକ୍ରେ ଏବେ ତ ଏସି ଦେଉନଥିଲେ, ଏସି ତ ଏବେ ଦେଲାକୁ ତ ଏବେ କ୍ଲିଅର୍ ହେବ। ଦେଖୁଥିଲେ ଯେଉଁ ମଧ୍ୟ ଯେଉଁ ଅଭିଭାବକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯେଉଁ ବ୍ୟବସ୍ଥା ରହିବା କଥା ନୀଳଗିରି ଉପଖଣ୍ଡ ମେଡ଼ିକାଲରେ, ସେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ସୁଧୁରି ନାହିଁ। ତେବେ ଆଉଟ ସବୁଠୁ ବଡ଼ କଥା, ଯେଉଁ ସ୍କୁଲରେ ଘଟଣା ଘଟିଛି, ଯେଉଁ 5 ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି, ଯେଉଁ ଅତ୍ୟଧିକ ଗୁଳୁଗୁଳିରେ ଯେଉଁ ସେ ଅଚେତ ହୋଇଛନ୍ତି, ଏବଂ ସେ ଯେଉଁ ସ୍କୁଲରେ 5T, ଯେଉଁଟାକି ବିଜେଡ଼ି ସରକାର ଯେଉଁ ନିୟମ ଥିଲା 5T କରୁଥିଲେ, ସ୍କୁଲକୁ ପରିବର୍ତ୍ତନ କରିବେ, ସ୍କୁଲର ନବୀକରଣ କରିବେ, କିନ୍ତୁ ତାହା ଆଜି ବିଫଳତା ହୋଇଛି। କାହିଁକି ନା ସେଠି ବିଦ୍ୟୁତ ଅଛି, କିନ୍ତୁ ବିଦ୍ୟୁତ କାଟ ପାଇଁ ଯେଉଁ ପରେ ଯେଉଁ ଇନଭର୍ଟର ଲାଗିବା କଥା, ସେ ଇନଭର୍ଟର ଲାଗିନି, କୋଟି କୋଟି ଟଙ୍କାର ସେଠି ମାର୍ବଲ ଚକାଚକ 5T ଚକାଚକ ବିଲ୍ଡିଂ ହେଇଛି, କିନ୍ତୁ ବିଲ୍ଡିଂର ଯେଉଁ ସୁବିଧା ପାଇବା କଥା ପିଲାମାନେ ପାଉନାହାନ୍ତି। ଶିକ୍ଷକ ଅଛନ୍ତି ସାର୍, ସେଠି ଯେଉଁ 5T ଯେଉଁ ଆପଣ ସ୍କୁଲରେ ଯେଉଁ ଅଘଟଣ ଘଟିଲା, ଆଜି ପିଲାମାନେ ଯେଉଁ ଅଚେତ ହେଲେ, କ'ଣ କାରଣ ଥିଲା? ଅତ୍ୟଧିକ ଗୁଳୁଗୁଳି ଆଉ ବିଦ୍ୟୁତ କାଟ ପାଇଁ ଏଇଟା ହେଇଛି, କାରଣ ଗତକାଲି ବି ଗୁଳୁଗୁଳି ଥିଲା, କିନ୍ତୁ ବିଦ୍ୟୁତ ଥିଲା ବୋଲି ଅସୁବିଧା ହେଇନଥିଲା, ଆଜି ବିଦ୍ୟୁତ କାଟ ପାଇଁ ଏଇଟା ଅସୁବିଧା ହେଇଛି। 5T ନିୟମ କରାଯାଇଛି, ସ୍କୁଲ କାର୍ଯ୍ୟକାରୀ କରାଯାଇଥିଲା, କିନ୍ତୁ ଆମର 5T ହେଲେ ମଧ୍ୟ ଆମର ଇନଭର୍ଟର ଏପର୍ଯ୍ୟନ୍ତ କନେକ୍ସନ୍ ହେଇନାହିଁ, ସେଥିପାଇଁ କାର୍ଯ୍ୟକାରୀ କରାଗଲାଣି। 5T January 13 କାର୍ଯ୍ୟକାରୀ ହେଲାଣି, କିନ୍ତୁ ଇନଭର୍ଟର ଲଗାହେଇନି, ଇନଭର୍ଟର କାମ ସରିନଥିଲା ସେତେବେଳେ, ଯେଉଁ ମାନେ ହେବା କଥା ବିଲ୍ଡିଂ ଫିଲ୍ଡିଂ ସେତେବେଳେ କାମ କମ୍ପ୍ଲିଟ୍ ହେଇନଥିଲା, ତେଣୁ ଲାଗିନଥିଲା। ତେବେ ଦେଖୁଥିଲେ ଯେଉଁ 5T ନିୟମ ଯେଉଁ ଥିଲା, 5T ଯେଉଁ କାର୍ଯ୍ୟକାରୀ ଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଅସଫଳ ହୋଇଛି, ଏବଂ ଏଇ ଯେଉଁ ଦେଖୁଥିଲେ ଯେଉଁ ନୀଳଗିରି ଉପଖଣ୍ଡ ମେଡ଼ିକାଲରେ, ଏଠି ବିଲ୍ଡିଂ ମାଳମାଳ ହୋଇଛି, କିନ୍ତୁ ମାଳମାଳ ହୋଇଛି, କିନ୍ତୁ ପିଲା ଯେଉଁ ରୋଗୀମାନେ ବାହାରେ ଶୁଶୁଛନ୍ତି, ସେମାନଙ୍କ ପାଇଁ ବିଲ୍ଡିଂ ହୋଇନି, କିନ୍ତୁ ସେମାନଙ୍କ ପାଇଁ ବେଡ଼୍ ନାହିଁ। ତେବେ ଏଇ ଯେଉଁ ଅବ୍ୟବସ୍ଥା ଭିତରେ ଯେଉଁ ରହିଛନ୍ତି, ଆପଣ ଦେଖୁଥିଲେ ଏ ଯେଉଁ କିଭଳି ଚିତ୍ର ଥିଲା, ନୀଳଗିରି ବିଧାୟକ ଅଛନ୍ତି ବାରମ୍ବାର ସ୍ୱାସ୍ଥ୍ୟ ସେବାର ଉନ୍ନତ ପାଇଁ ନୀଳଗିରି ଉପଖଣ୍ଡ ମେଡ଼ିକାଲକୁ ସୁଧାରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ବାରମ୍ବାର, ଏବଂ ସେମାନେ ଯେଉଁ ଅଫିସରମାନେ ଅଛନ୍ତି, ଯେଉଁ ମେଡ଼ିକାଲ ଅଧିକାରୀମାନେ ଅଛନ୍ତି, ଯେଉଁ କାର୍ଯ୍ୟକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବାରମ୍ବାର ତାଗିଦ କରାଯାଉଛି, କିନ୍ତୁ ସେମାନେ ମନମାନି ଯୋଗୁଁ ଯେଉଁ ତାଙ୍କର ନିୟମ ଥିଲା ଆଗରୁ, ଯେଉଁ ପ୍ରଶାସନିକ ଅଧିକାରୀମାନେ ଯେଉଁ ନିୟମ ରଖୁଥିଲେ, ଯେଉଁମାନେ ତାଙ୍କୁ ମନମାନି କରୁଥିଲେ, ସେ ମନମାନି ଏବେ ତକ୍ ବି ସେମାନେ ଜାହିର କରୁଛନ୍ତି। ଏବଂ ଯେଉଁ ଅଛି କ'ଣ କହିବେ, ଏ ଯେଉଁ ଦେଖୁଛନ୍ତି ଯେଉଁ ବିଜେଡ଼ି ସରକାର ଯେଉଁ ସ୍ୱାସ୍ଥ୍ୟ ସେବାଟା ଯେଉଁ ଦେଖୁଥିଲେ, ଯାହା ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି, ତାକୁ ସୁଧାର ଆଣିବା ପାଇଁ ବିଧାୟକ ଯେଉଁ ନୀଳଗିରି ବିଧାୟକ ସନ୍ତୋଷ କୋଟା ବର୍ତ୍ତମାନ ତାକୁ ସୁଧାରୁଛନ୍ତି, କିନ୍ତୁ କିଛି ଅଧିକାରୀମାନେ ଯେମାନେ ଅଛନ୍ତି ତାଙ୍କ ମନମାନି ପାଇଁ ଆଜି ପୁଣି ମେଡ଼ିକାଲ ଅବସ୍ଥା ଦେଖା କରୁଛି। ଦେଖନ୍ତୁ, ଏ 24 ଶାସନର ଯେଉଁ ବିପର୍ଯ୍ୟୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବିପର୍ଯ୍ୟୟ ଅବସ୍ଥା ଥିଲା, ତାହାର ବି ଆଜି ଏକ ଜ୍ୱଳନ୍ତ ଉଦାହରଣ। ସରକାର ବଦଳିଛି, ଶାସନ ବଦଳିଛି, ସେଥିପାଇଁ ଆଜି ଆମର ମାନ୍ୟବର ବିଧାୟକ ଏ ଗସ୍ତ କରୁଛନ୍ତି। ଏହି ସମୟରେ 4 ପିଲା ଆମର ଅଂଶୁଘାତ ଥିଲା, କାହାକୁ ବେଡ଼୍ ମିଳିନି, ଏସି ଚାଲିନି, କେବିନ୍ରେ ଏସି ଚାଲିନି, ଏଠି ପ୍ରପର୍ ଟ୍ରିଟମେଣ୍ଟ ବି ନାହିଁ। ବ୍ୟବସ୍ଥା ବଦଳିଛି ସତ, ଶାସନ ଭାର ବଦଳିଛି ସତ, କିନ୍ତୁ ଆଜି ବି ସେହି ଅଫିସରମାନଙ୍କର କାମ କରିବାର ସେହି ପ୍ରଣାଳୀ, ସେହି ତରିକା ଯାଇନାହିଁ, ତାକୁ ଖୁବ୍ ଶୀଘ୍ର ସୁଧାର କରାଯିବ। ସେଥିପାଇଁ ବିଧାୟକ ବାରମ୍ବାର ହସ୍ପିଟାଲ, ବିଭିନ୍ନ ସରକାରୀ ଅଫିସ୍ ଗସ୍ତ କରୁଛନ୍ତି।
ए व्यवस्था को केवे बर्दास्त करा जीवो नै भारतीय जनता पार्टी रो शासन एवं ओडिसा रे चली छि तेणु ए व्यवस्था को खूब शीघ्र सुधार करा जीवो शुणुले जो अधिकारी अच्छा से मनमानी जिते पर्यटन जाए ना जिते मत से सुधार आसीना से जिते विरोध कार्यानुषान अच्छे से मेडिकल व्यवस्था लग रही है। नीलगिरु प्रियनाथ बेहरा अर्गस न्यूज। जदि आपंक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।